ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଆମ ଚାରିପାଖରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ପ୍ରାଣୀମାନଙ୍କ ଭିତରୁ ପ୍ରଥମେ ଆମେ ଜାଣିବା ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କେଉଁମାନେ? ଡଲଫିନ୍, ବିଲେଇ, ଗାଈ, ବାଦୁଡ଼ି, କୁକୁର, ତିମି, ଛେଳି, ହାତୀ ଏମାନେ ହେଲେ ସ୍ତନ୍ୟପାୟୀ ପ୍ରାଣୀ। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର 4ଟି ଲେଖାଏଁ ଗୋଡ଼ ଓ ଗୋଟିଏ ଲାଞ୍ଜ ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶରୀର ଚର୍ମ ଓ ଲୋମପୂର୍ଣ୍ଣ। କେତେକ ମୁଣ୍ଡରେ 2ଟି ଲେଖାଏଁ ଶିଙ୍ଗ ଥାଏ। ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ହେଲା। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ଜାଣିଲେ ସ୍ତନ୍ୟପାୟୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ନିଜ ଛୁଆକୁ ସ୍ତନ୍ୟପାନ କରାଏ ତାକୁ ସ୍ତନ୍ୟପାୟୀ ପ୍ରାଣୀ ବୋଲି କୁହାଯାଏ ହେଲା। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କେତୋଟି ଗୋଡ଼? 4ଟି ଗୋଡ଼ ଆଉ ଗୋଟିଏ ଲାଞ୍ଜ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶରୀର ଲୋମପୂର୍ଣ୍ଣ ହୋଇଥାଏ। କେତେକ ପ୍ରାଣୀଙ୍କ ମୁଣ୍ଡରେ 2ଟି ଶିଙ୍ଗ ଥାଏ ଆଉ ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଆମେ ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ଜାଣିଲେ। ଏବେ ସରୀସୃପ ବିଷୟରେ ଜାଣିବା। ସରୀସୃପ ଏହି ପ୍ରାଣୀ ଛାତିରେ ଭରା ଦେଇ ଚାଲନ୍ତି। ସରୀସୃପ ମାନେ ଛାତିରେ ଭରା ଦେଇ ଚାଲନ୍ତି। କେତେକ ସରୀସୃପର 4ଟି ଲେଖାଏଁ ଗୋଡ଼ ଅଛି। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ। ସରୀସୃପମାନଙ୍କ ଚର୍ମ ଉପରେ କାଟିବା ଖୋଳପା ଥାଏ। ଏମାନେ ସାଧାରଣ ମାଟିରେ ବାସ କରନ୍ତି। କୁମ୍ଭୀର, କଇଁଛ ପରି କେତେକ ସରୀସୃପ ପାଣିରେ ମଧ୍ୟ ରହିପାରନ୍ତି। ଆମେ ସରୀସୃପ କେଉଁମାନଙ୍କୁ କହିବା? ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ, କଇଁଛ। ଆମେ ଜାଣିପାରୁ ଯେ ଇଏ ଗୋଟିଏ ଏଣ୍ଡୁଅ, ଇଏ ଗୋଟିଏ ଝିଟିପିଟି, ଇଏ ଗୋଟିଏ କୁମ୍ଭୀର, ଇଏ ଗୋଟିଏ ସାପ, ଇଏ ଗୋଟିଏ କଇଁଛ ହେଲା। ଏମାନଙ୍କୁ ଆମେ କ'ଣ କହିବା? ସରୀସୃପ କହିବା। ଯେଉଁ ସରୀସୃପ ଛାତିରେ ଭରା ଦେଇ ଚାଲେ ତାକୁ ଆମେ ସରୀସୃପ ବୋଲି କହିଥାଉ।